ଅର୍ଗସ୍ ବିଷୟରେ ଏତିକି କହିବି, ଅର୍ଗସ୍କୁ ମାନେ ଆମ ଆଖି ଆଗରେ ଛୋଟରୁ ଏତେ ବଡ଼ ଗୋଟେ ମିଡ଼ିଆ ହାଉସ୍ରେ ପରିଣତ ହେବା ଦେଖିଛି। ତେଣୁ ଗୋଟେ ଛୋଟ ରେଡ଼ିଓ ଷ୍ଟେସନ୍ରୁ ଆଜି ଗୋଟେ ବହୁତ ବଡ଼ ଗୋଟେ ମିଡ଼ିଆ ହୋଇପାରିଛି ଓଡ଼ିଶାରେ, ବିକଜ୍ ସେମାନଙ୍କର ତାଙ୍କର ଏଣ୍ଟାୟାର ଟିମ୍ର ଡେଡିକେସନ୍ ଆଉ ତାଙ୍କର ଦିନରାତି ଯେଉଁ ପ୍ରୟାସ। ତେଣୁ ପ୍ରଥମେ ତ ମୁଁ ଏଣ୍ଟାୟାର ଟିମ୍ ଯେଉଁମାନେ କି ଲାଗି ପଡ଼ି ଗୋଟେ ଛୋଟ ଛୁଆକୁ ଏତେ ବଡ଼ ଗୋଟେ ବଡ଼ ମଣିଷରେ ପରିଣତ କରିଛନ୍ତି, ତାକୁ ବିଗ୍ କଂଗ୍ରାଚୁଲେସନ୍ସ, ଆଉ ତାକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଦେବି ଅର୍ଗସ୍ ଟିଭିକୁ।